ନମସ୍କାର, ମୁଁ ଜଗଦୀଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଆଜି ସକାଳର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପଶ୍ଚିମବଙ୍ଗରେ ଓଡ଼ିଶା ଛାତ୍ରୀଙ୍କ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଅତ୍ୟନ୍ତ ନିନ୍ଦନୀୟ ଓ ପୀଡ଼ନଦାୟୀ, ମୁଁ ଗଭୀର ଭାବରେ ମର୍ମାହତ ବୋଲି କହିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କହିଛନ୍ତି। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବା ସହିତ ପଶ୍ଚିମବଙ୍ଗ ସରକାରଙ୍କୁ ଯୋଗାଯୋଗ ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରିବାର ବର୍ଗଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯିବ ଏବଂ ସେପଟେ ଅଭିଯୋଗ ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତାଙ୍କ ବାପା। ସେ ସିଧାସଳଖ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହୋଇସାରନ୍ତାଣି। ଏଠି କେହି ଆମ ସହ କଥା ହେଉନାହାନ୍ତି କି କୌଣସି ସହାୟତା କରୁନାହାନ୍ତି। ଗତ ରାତି 8ଟାରୁ 9ଟା ଭିତରେ ଘଟିଛି ଏହି ଘଟଣା। ଘଟଣାରେ 6ରୁ 7 ଜଣ ଥିବାବେଳେ ସେମାନେ ଝିଅଙ୍କୁ ହଇରାଣ କରିଥିଲେ। ସେମାନେ ଝିଅର ମୋବାଇଲ ଛଡ଼ାଇ ନେଇଥିଲେ ଏବଂ 3000 ଟଙ୍କା ମାଗିଥିଲେ। ମେଡିକାଲ ପରିସରରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏଣେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ମେଡିକାଲ କଲେଜର ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2 ଦିନ ମଧ୍ୟରେ ଓଡ଼ିଶାର ବିଦାୟ ନେବ ମୌସୁମୀ। ରାଜ୍ୟର କିଛି ସ୍ଥାନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ବେଳେ କେତେକ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କିଛି ସ୍ଥାନରେ ଲାଗିଛି ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ହେବ ଏବଂ ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଗତକାଲି ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିଲା। ସେହିପରି ଉତ୍ତର ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ କାଁ ଭାଁ ବର୍ଷା ହେବ ବୋଲି ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ଖୁବ୍ ଶୀଘ୍ର ରାଜ୍ୟରେ ଶୀତ ଛୁଇଁବ ଏବଂ ଆସନ୍ତା 15 ତାରିଖ ଆଡ଼କୁ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ପଡ଼ି ଆରମ୍ଭ ହେବ ବୋଲି ଆକଳନ କରାଯାଇଥିବା ବେଳେ ପାଣିପାଗ ବିଭାଗ ବିଶେଷଜ୍ଞଙ୍କ ମତରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ ଏବଂ 13 ଓ 14 ତାରିଖ ସମୁଦ୍ର ସଂଲଗ୍ନ ଜିଲ୍ଲା ହାଲୁକାରେ ସ୍ୱଳ୍ପ ବର୍ଷା ହୋଇପାରେ। 15 ତାରିଖରୁ ତାପମାତ୍ରା କ୍ରମଶଃ କମିବ ଏବଂ 17 ତାରିଖ ସୁଦ୍ଧା କେତେକ ଆଭ୍ୟନ୍ତରୀଣ ସ୍ଥାନରେ ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା କମିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ ଓ କେଉଁଝରରେ ତାପମାତ୍ରା ସବୁଠାରୁ କମ୍ ରହିବ ବୋଲି କହିବା ସହିତ ଏହିସବୁ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ହେତୁ ଶିଶିରପାତ ସହ କୁହୁଡ଼ି ହେବାର ସମ୍ଭାବନା ରହିଛି। 17 ତାରିଖ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ 5 ଦିନରୁ ଅଧିକ ରହିବ। ଫଳରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଥିବା ବେଳେ ଘନୀଭୂତ ହେଲେ ଏହା କେଉଁ ଆଡ଼କୁ ଗତି କରିବ ବର୍ତ୍ତମାନ ତାହା କହିବା ଅସମ୍ଭବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଓଡ଼ିଶା ପକ୍ଷରୁ ଏହି ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲରେ ପକ୍ଷ ରଖିବା ସହିତ ଗତ ଶନିବାର ମହାନଦୀ ଜଳ ବିବାଦ ପ୍ରାଧିକରଣ ଶୁଣାଣି ବେଳେ ଓଡ଼ିଶା ସରକାରଙ୍କ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ଛତିଶଗଡ଼ ସରକାର ଆଡଭୋକେଟ ଜେନେରାଲ ପ୍ରଫୁଲ୍ଲ କୁମାର ଭାରତ ପ୍ରାଧିକରଣ ଅଧ୍ୟକ୍ଷ ବିଚାରରେ ନେଇବେ ବୋଲି ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 3 ଜଣିଆ ଖଣ୍ଡପୀଠକୁ ଜଣାଇଛନ୍ତି। କେନ୍ଦ୍ରୀୟ ଜଳ ଆୟୋଗର ଅନୁମୋଦନ ଅପେକ୍ଷାରେ ପଡ଼ି ରହିଥିବା 2ଟି ଲେଖାଏଁ ଜଳ ପ୍ରକଳ୍ପକୁ ମଞ୍ଜୁରୀ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଉଭୟ ରାଜ୍ୟ ମଧ୍ୟରେ ସହମତି ପ୍ରକାଶ ପାଇଛି। ଜଳ ବିବାଦର ସମାଧାନ ପାଇଁ ସେପ୍ଟେମ୍ବର 5, 12, 26 ଏବଂ ଅକ୍ଟୋବର 6 ତାରିଖରେ ନୂଆଦିଲ୍ଲୀଠାରେ ଉଭୟ ଓଡ଼ିଶା ଓ ଛତିଶଗଡ଼ ବୈଷୟିକ ଦଳ ମଧ୍ୟରେ ଆଲୋଚନା ହୋଇଥିଲା। ଯୁଗ୍ମ ବୈଷୟିକ କମିଟି ରିପୋର୍ଟରୁ ଅଧ୍ୟକ୍ଷ ଓ ରାଜ୍ୟ ମୁଖ୍ୟ ସଚିବ ଏବଂ ଜଳସମ୍ପଦ ସଚିବ ତର୍କମର୍କ ଆପୋଷ ଆଲୋଚନା ମଧ୍ୟରେ ବିବାଦର ସମାଧାନ କରାଯିବ ବୋଲି ଆଡଭୋକେଟ ଜେନେରାଲ ଶ୍ରୀ ଆଚାର୍ଯ୍ୟ ଖଣ୍ଡପୀଠଠାରେ ଜଣାଇଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 15 ତାରିଖରେ ଧାର୍ଯ୍ୟ ହୋଇଥିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ପ୍ରାୟ 50ରୁ ଅଧିକ ପଞ୍ଚାୟତ ସମିତିର ଚେୟାରମ୍ୟାନ ଗତ ଶନିବାର ନବୀନ ନିବାସ ଠାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ସମୁଚ୍ଚୟ ନିର୍ବାଚନ ପ୍ରତିନିଧିମାନଙ୍କର ପ୍ରଶାସନିକ ଓ ଅର୍ଥନୈତିକ କ୍ଷମତା ସଞ୍ଚୟ ପାଇଁ ରାଜ୍ୟ ସରକାରଙ୍କ ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୁଦ୍ଧରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ସହ ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ ନିନ୍ଦା କରିବା ସହ ଏବଂ ପଞ୍ଚାୟତ ନିର୍ବାଚନ ପ୍ରତିନିଧିଙ୍କ ସାମ୍ବିଧାନିକ ଅଧିକାରଙ୍କ ସୁରକ୍ଷା ପାଇଁ ବିଜେଡିର ଲଢ଼େଇ ଜାରି ରହିବ ବୋଲି ଘୋଷଣା କରିବା ସହିତ ଏହି ଆଲୋଚନା ସମୟରେ ପଞ୍ଚାୟତ ସମିତି ଚେୟାରମ୍ୟାନମାନଙ୍କ ସହିତ ବିଧାୟକ ଶାରଦ ଜେନା, ନବ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବିଧାୟକ ଉମା ସାମନ୍ତରାୟ, ପ୍ରଶାନ୍ତ ମୁଦୁଲି ପ୍ରମୁଖ ଉପସ୍ଥିତ ଥିବାର ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସିଲା ଖୁସି ଖବର, କୋହଳ ହେଲା ଗାଡ଼ି ଚାଲାଣ ଫାଇନ। ଜୁଲାଇ 31 କିମ୍ବା ତା ପୂର୍ବରୁ ଇ ଚାଲାଣ କଟିଥିଲେ ଫାଇନ କୋହଳ ହୋଇଛି ଏବଂ ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଫାଇନ 50% କୋହଳ କଲେ ରାଜ୍ୟ ସରକାର। 50,000 ବଦଳରେ ଦେବାକୁ ହେବ 25,000 ଟଙ୍କା। ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଆବଶ୍ୟକଠାରୁ ଅଧିକ ଏବଂ ବିନା ବୈଧକ ଲାଇସେନ୍ସରେ କଟିବ 5,000 ବଦଳରେ
2500 ଟଙ୍କା ପଇଠ କରିବାକୁ ପଡ଼ିବ ଏବଂ ସେହିପରି ବୈଧ ଲାଇସେନ୍ସ ବିନା ଗାଡ଼ି ଚାଳକ 5000 ଟଙ୍କା, ଚାଲାଣ କଟିବ 2500 ଟଙ୍କା ଦେବାକୁ ପଡ଼ିବ। ଡ୍ରାଇଭର ଅଥବା ପାସେଞ୍ଜର ବିନା ସିଟ୍ ବେଲ୍ଟ ଯାତ୍ରା ସମୟରେ ଚାଲାଣ କଟିଥିଲେ 1000 ଟଙ୍କା ବଦଳରେ 500 ଟଙ୍କା ଦେବାକୁ ପଡ଼ିବ ଏବଂ ଆବଶ୍ୟକଠାରୁ ଅଧିକ ଯାଉଥିବା ଅଭିଯୋଗ ହୋଇଥିଲେ 1000ରୁ 500 ଟଙ୍କା ଦେବାକୁ ପଡ଼ିବ। ସେହିପରି ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିଲେ 1000 ଟଙ୍କା, ଚାଲାଣ କଟିଥିଲେ 500 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବର ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର 28ତମ ବୈଠକରେ ଗତ ଶୁକ୍ରବାର 10ଟି ବିଭାଗର 15ଟି ପ୍ରସ୍ତାବର ଅନୁମୋଦନ ହୋଇଛି। ବୈଠକରେ ଓଡ଼ିଶାର ଜନବିଶ୍ୱାସ ଅଧ୍ୟକ୍ଷ 2025 ଓ କାରଖାନା ଓଡ଼ିଶା ସଂଶୋଧନ ଅଧ୍ୟାଦେଶ 2025 ମଞ୍ଜୁର ହୋଇଥିବା ବେଳେ ନୂତନ ଅଧ୍ୟାଦେଶ ଅନୁଯାୟୀ ଛୋଟ ଅପରାଧ ପାଇଁ ଜେଲ୍ ଦଣ୍ଡ ପରିବର୍ତ୍ତେ ଅର୍ଥଦଣ୍ଡ ଦିଆଯିବ। ଏପରି ଅନାବଶ୍ୟକ ଅନୁପାତ ଓ ଛୋଟ ଅପରାଧରେ କାରାଦଣ୍ଡରୁ ବିଲୋପ କରାଯିବ ଏବଂ କାରଖାନା ସଂଶୋଧନ ଅଧ୍ୟୟନ ଅନୁଯାୟୀ ଶ୍ରମିକମାନେ ଦିନକୁ ସର୍ବାଧିକ 10 ଘଣ୍ଟା କିମ୍ବା ସପ୍ତାହକୁ 48 ଘଣ୍ଟା କାମ କରିପାରିବେ। ମହିଳାମାନଙ୍କ ସୁରକ୍ଷା ବ୍ୟବସ୍ଥା ଯେକୌଣସି ସମୟରେ କାମ କରିପାରିବେ। ଏଥିସହିତ ଓଭରଟାଇମ୍ ମଜୁରୀ ସାଧାରଣ ମଜୁରୀ 2 ଗୁଣ କରାଯାଇଛି ଏବଂ 3 ମାସରେ ଓଭରଟାଇମ୍ ସୀମା 115 ଘଣ୍ଟାରୁ 114 ଘଣ୍ଟାକୁ ବୃଦ୍ଧି କରାଯାଇଛି। ଏହି ନୂତନ ନିଷ୍ପତ୍ତିଗୁଡ଼ିକ ଶାସନରେ ସଂସ୍କାର ଆଣିବା ସହ ଶ୍ରମିକ ଓ ବ୍ୟବସାୟୀଙ୍କ ପାଇଁ ସୁବିଧା ପରିବେଶ ସୃଷ୍ଟି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଜିତ ମଜୁମଦାର ଓ ଦାଦା। ସ୍ନାୟୁଜନିତ ସମସ୍ୟାରେ ସୁଧାର ନ ଆସିବାରୁ ପୁଣି ଆଇସିୟୁ ସ୍ଥାନାନ୍ତର ହୋଇଛନ୍ତି ଦାଦା। ଗତ 24 ଘଣ୍ଟାରେ ଅଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଅବନତ ଘଟିଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏବେ ସେପ୍ଟେମ୍ବର 4ରୁ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଅଜିତ। ଅଗଷ୍ଟ 27 ଗଣେଶ ପୂଜା ସମୟରେ ସଙ୍ଗୀତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିବା ପରେ ଅଜିତଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନ୍ୟ ଏକ ଘରୋଇ ହସ୍ପିଟାଲ ଆଇସିୟୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେପ୍ଟେମ୍ବର 4ରେ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ରେଫର କରାଯାଇଥିଲା, ଯେଉଁଠାରେ ତାଙ୍କୁ ହାଇପରଟେନସନ, ହାଇପୋଥାଇରଏଡିଜମ ଓ କ୍ରନିକ ଯକୃତ ରୋଗ ସମେତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଚିହ୍ନଟ ହୋଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 26ଟି ନୂଆ କୃଷି ଯୋଜନା ଶୁଭାରମ୍ଭ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଓ କିଷାନ ସଶକ୍ତିକରଣ ବିଭାଗ 26ଟି ନୂଆ ଯୋଜନା ଶୁଭାରମ୍ଭ କରିଛନ୍ତି। ସେ ନୂଆଦିଲ୍ଲୀ ପଣ୍ଡାରେ ଏକ ବୃହତ ମତ୍ସ୍ୟ ମାର୍କେଟ ଓ ସାମ୍ପ୍ରତିକ ଆୱାକ ପାର୍କର ଶିଳାନ୍ୟାସ କରିବା ସହ ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଫସଲ ଆତ୍ମନିର୍ଭର ମିଶନର ମଧ୍ୟ ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ ଓ ପ୍ରଧାନମନ୍ତ୍ରୀ ଆଭାଷିକ ମାଧ୍ୟମରେ ଯୋଗ ଦେଇଥିଲେ। ଏହି ଅବସରରେ ମୋଦି କହିଛନ୍ତି ଯେ ଗତକାଲି ଜୟପ୍ରକାଶ ନାୟକ ଓ ନାନାଜୀ ଦେଶମୁଖଙ୍କ ଜନ୍ମଦିନ ଅବସରରେ ଦେଶର କୋଟି କୋଟି କୃଷକଙ୍କ ପାଇଁ 35,000 କୋଟି ଟଙ୍କାର ଯୋଜନା ଆରମ୍ଭ ହୋଇଛି। ସେ ପୁଣି କହିଛନ୍ତି ଯେ ଏନ୍ଡିଏ ସରକାର ଆସିବା ପରେ କୃଷି ଓ କୃଷକ ସଶକ୍ତିକରଣ ଅଧିକ ଧ୍ୟାନ ଦିଆଯାଇଛି ଏବଂ କାର୍ଯ୍ୟକ୍ରମରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ, ରାଜ୍ୟ ମନ୍ତ୍ରୀ ଭାଗିରଥୀ ଚୌହାନ ଏବଂ ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ କୃଷିମନ୍ତ୍ରୀମାନେ ଯୋଗ ଦେଇଥିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।